ଦୁର୍ଗମରେ ଜଳ ଯନ୍ତ୍ରଣା, ବର୍ଷ ବର୍ଷ ଧରି ଝରଣା ପାଣିରେ ମେଣ୍ଟୁଛି ଶୋଷ। ଦୂଷିତ ପାଣି ପିଇ ରୋଗର ଶିକାର ଦୁର୍ଗମବାସୀ। ଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବିଡ଼ା ପଞ୍ଚାୟତର ତୁମାପଦର ଗାଁ। ଏଠି ପାଣି ଟିକେ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। ହାତରେ ଗରା ବାଲ୍ଟି ଧରି ବଣ ଜଙ୍ଗଲ ପାହାଡ଼ିଆ ରାସ୍ତା ପାରି ହୋଇ ଝରଣାରୁ ପାଣି ଆଣନ୍ତି ଲୋକେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଝରଣା ପାଣି ହିଁ ଭରସା। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ କି କୌଣସି ବିକଳ୍ପ ନଥିବାରୁ ବର୍ଷ ବର୍ଷ ଧରି ଝରଣା ପାଣି ଉପରେ ନିର୍ଭର କରିଆସୁଛନ୍ତି ଲୋକେ। ଆମ ଅଞ୍ଚଳରେ ଅନେକ ଗାଁ ଅଛି, ଏମିତି ଝରଣା ଆଉ ଚୁଆରେ ପାଣି ପିଉଛନ୍ତି ଲୋକେ। ଲୋକ ନାହିଁ ନଥିବାର ଅସୁବିଧା ହେଉଛନ୍ତି କେବଳ ପିଇବା ପାଣି ପାଇଁ। ଆଉ ସରକାର ତରଫରୁ ଯେଉଁ କହୁଛନ୍ତି ଯେ ବିଭିନ୍ନ ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କହୁଛନ୍ତି କହୁଛନ୍ତି ସିନା, କିନ୍ତୁ କାଗଜ କଲମରେ ସେମିତି ହେଇକି ରହୁଛି। ସେଇ ଝରଣା ପାଣି ପିଇବାର ପିଇ ବହୁତ ରୋଗର ଲୋକମାନେ ଶିକାର ହେଉଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇକରି ଯଦି ଶୁଦ୍ଧ ପାନୀୟ ଜଳ ଗାଁ ଗାଁ ଯୋଗାଇ ଦିଅନ୍ତା ତାହେଲେ ଲୋକମାନେ ଉପକୃତ ହୁଅନ୍ତେ, ରୋଗ ବେମାରରୁ ମୁକ୍ତ ପାଆନ୍ତେ। ରନ୍ଧା ବଡ଼ା ହେବା ପାଇଁ, ସେ ରୋଷେଇ ଫୁସାଇ କରିବା ପାଇଁ ସେଟା ପାଇଁ ନେଉଛୁ। ହେଲେ ଏତେ ପାଣି ନହେଲେ ଜନନା ପାଣି ଆସୁଛେ, ହେଲେ ଆସୁଛେ ସେଠାରେ ପାଣି ନ ନେଲେ ତ ଆମର ଡୋକରି ଡୋକରା ମନ କି କିଏ ରାନ୍ଧି ସେ ସେଟାର ପାଇଁ ବୋଲି ଆମେ ନେଇକିନା ଟିକେ ଟିକେ ଏ ନକି ପାଣିରେ ଟିକେ ଅଲଗା ପାଣି ବସାଇବୁ, ଗରମ କରିବୁ ଆରେ ଧୋଇବୁ। ଫେଲ ମାରିଛି ବସୁଧା ଯୋଜନା। ଦୂଷିତ ପାଣି ପିଇ ରୋଗର ଶିକାର ହେଉଛନ୍ତି ଦୁର୍ଗମବାସୀ। ପ୍ରତିଦିନ ଝରଣା ପାଣି ସଂଗ୍ରହ କରୁଛନ୍ତି ଲୋକେ, କିନ୍ତୁ ଏଥିପ୍ରତି ପ୍ରଶାସନର ପରବା ନାହିଁ। ବାରମ୍ବାର ଗୁହାରୀ କରିଆସୁଥିଲେ ମଧ୍ୟ ସେମାନଙ୍କ ଗୁହାରୀ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଆମ ଏରିଆରେ ଅନେକ ଅଞ୍ଚଳ ଅଛି ଯାହାକି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ସେଇ ଝରଣା ପାଣି ପିଇ ବିଭିନ୍ନ ରୋଗ ଆକ୍ରାନ୍ତରେ ଶିକାର ହେଉଛନ୍ତି। ତ ପ୍ରଶାସନ ତରଫରୁ ଯଦି ସେମାନଙ୍କୁ କିଛି ସୁବିଧା ସୁଯୋଗ କରିଥାନ୍ତେ ଜଳ ଉପରେ, ତ ତା ଉପରେ ଅଞ୍ଚଳବାସୀ ଟିକେ ଉପକୃତ ହେଇଥାନ୍ତେ। ଆମର ଗାଁରେ କିଛି କିଛି କୁଣ୍ଡି ଫୁଣ୍ଡି କିଛି ମିଳୁନାହିଁ, ଆଉ ଚୁଆ ପାଣିରେ ଏକା ପିଉଛୁ ଆମେ। ତେବେ ଦୁର୍ଗମରେ ଜଳ କଷ୍ଟ, ହେଲେ ଗାଁରେ ପଡ଼ୁନି ପ୍ରଶାସନର ପାଦ। ତେବେ ଖବର ପ୍ରସାରଣ ପରେ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଦୁର୍ଗମ ଅଞ୍ଚଳରେ ଜଳ ଯନ୍ତ୍ରଣା, ଟୋପାଏ ବିଶୁଦ୍ଧ ଜଳ ପାଇଁ ଲୋକେ ଡଳ ବିକଳ, କୌଣସି ବିକଳ୍ପ ନ ପାଇ ବର୍ଷ ବର୍ଷ ଧରି ଏହି ଝରଣା ପାଣି ଉପରେ ନିର୍ଭର କରି ଆସୁଛନ୍ତି। ଝରଣା ପାଣି ପିଉଥିବା ହେତୁ ନାନା ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖବର ପ୍ରସାରଣ ପରେ ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ ପ୍ରଶାସନ କେବେ ବୁଝୁଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ତୁମାପଦରରୁ ଜଗନ୍ନାଥ ଦଳେଇ, ଅର୍ଗସ୍ ନ୍ୟୁଜ୍।